ପ୍ରତି ମିଶନ ଫେଲ୍। ଖାଲି ପଡିଛି ମହାନଦୀର ଉଭୟ ପାର୍ଶ୍ୱ। ଲାଗିଥିବା 1600 ଗଛରୁ 3 ବର୍ଷ ପରେ ବଞ୍ଚିଛି ମାତ୍ର 100। ବୃକ୍ଷରୋପଣ ନାଁରେ କୋଟି କୋଟି ଟଙ୍କା ସ୍ୱାହା। ବିଧାନସଭାରେ ମାନିଲେ ଜଙ୍ଗଲ ମନ୍ତ୍ରୀ। ମହାନଦୀ ଜଳଧାରଣା କ୍ଷମତା ବୃଦ୍ଧି, ଭୂତଳ ଜଳ ହ୍ରାସ ରୋକିବାକୁ 2018 ସବୁଜ ମହାନଦୀ ମିଶନ ଆରମ୍ଭ କରିଥିଲେ ରାଜ୍ୟ ସରକାର। କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଫସର ଫାଟିଲା ଭଳି ଲାଗୁଛି ଯୋଜନା। ବୌଦ୍ଧରେ ଇଏ ହେଉଛି ବାସ୍ତବତା। ଏଯାଏ ମହାନଦୀ କୂଳରେ କୌଣସି ସ୍ଥାନରେ ଲାଗିନି ଗୋଟିଏ ବି ଗଛ। ସୁବର୍ଣ୍ଣପୁର ଜିଲ୍ଲା ଦେଇ ଯାଇଥିବା ମହାନଦୀର ଉଭୟ ପାର୍ଶ୍ୱ ଖାଲି ପଡ଼ିଛି। ଯେଉଁଠି ବି ଗଛ ଲାଗିଛି ତାର ରକ୍ଷଣାବେକ୍ଷଣ ହେଉନଥିବା ଅଭିଯୋଗ ହୋଇଛି। ଏମିତିକି ନଦୀ କୂଳରେ ନୁହେଁ, ଘଞ୍ଚ ଜଙ୍ଗଲ ଭିତରେ ମଧ୍ୟ ସବୁଜ ମହାନଦୀ ମିଶନର ଫଳକ ଲଗାଇ ଅର୍ଥ ଆତ୍ମସାତ ଅଭିଯୋଗ ଆସିଛି। ମାନେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏଇନା ଯେହେତୁ ଜଙ୍ଗଲ ବିଭାଗ ଜେନା ମହାନଦୀକେ ମାନେ ତାର ଉନ୍ନତିକରଣ ନେଇକିରି ଯେନ୍ଟା ସରକାର ନିଷ୍ପତ୍ତି ନେଇଥିଲେ ଠିକ୍, କିନ୍ତୁ ଏଇନା ଖର୍ଚ୍ଚ ହେଉଛେ, କିନ୍ତୁ ମାନେ ଅବ୍ୟବସ୍ଥା ହେରାରେ ହେଇକିରି ସେଟା ଗୋଟେ ଅର୍ଥ ଏଇନା ଗୋଟେ ଲୁଟ୍ ହେଉଛି। ଏଇଟା ସରକାର 2018 ସବୁଜ ମହାନଦୀ ମିଶନ ଆରମ୍ଭ କରିଥିଲେ, ଆମେ ବହୁତ ଖୁସି ହେଇଥିଲୁ, କିନ୍ତୁ ଦୁର୍ଭାଗ୍ୟ ବିଷୟ ଚାରା ଲଗାଲା ଦିନ ସେ ଫରେଷ୍ଟ ଧରା ଛୁଆ ନାଇଁ ଦେଲେ ଗଛ ବଞ୍ଚିଛେ, କିନ୍ତୁ ମେଣ୍ଟେନାନ୍ସ ଅଭାବରୁ ସେ ଆଗେ ବଢ଼ି ନା ପାର୍ବା। ସରକାର ସବୁ ବହୁତ ସ୍କିମ୍ ଆଣୁଛନ୍, ବହୁତ ଭଲ ସ୍କିମ୍ ହେ, କିନ୍ତୁ ବାସ୍ତବରେ ସେଟା କିଛି ସକ୍ସେସ୍ ନା ହେବା। ସୋନପୁର ଜିଲ୍ଲାରେ 100 କିଲୋମିଟର ନଦୀ ଅବବାହିକା ଅଛେ, ମହାନଦୀର ମାନେ ଯେନ୍ ତାର ଖଣି ଅଛେ ସେ ଦୁଇ ସାଇଡ୍କେ ଦେଖିଲେ ଆମେ 200 କିଲୋମିଟର ହେବା। ତଥାପି ସେନେ 200ଟା ଗଛ ଆମେ ନାଇଁ ନଜରକେ ଆମର ଆଇବାକେ ନାଇଁ ଦେଖିପାର୍ବାକେ, ଇଟା ଗୋଟେ ମହାଦୁର୍ନୀତି ହେଇଛେ। ଗ୍ରୀନ ମହାନଦୀ ମିଶନରେ ମହାନଦୀ ପ୍ରବେଶ ପଥ ଝାରସୁଗୁଡ଼ାଠୁ ଖୋର୍ଦ୍ଧା ପର୍ଯ୍ୟନ୍ତ 18 ଜିଲ୍ଲାରେ ମହାନଦୀ ସମେତ ବୈତରଣୀ, ବ୍ରାହ୍ମଣୀ, ବଂଶଧାରା, ଇବ୍ ଓ ତେଲ ନଦୀର ଉଭୟ ପାର୍ଶ୍ୱରେ ଗଛ ଲଗାଯାଇଥିଲା। ଏହି ହେଉଛି ସମ୍ବଲପୁର ମହାନଦୀ କୂଳ ରିଙ୍ଗ ରୋଡ୍ର ଦୃଶ୍ୟ। 2018 ଜୁଲାଇ 8 ତାରିଖରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ହଜାର ହଜାର ଲୋକଙ୍କ ସମାଗମ କରି ସବୁଜ ମହାନଦୀ ମିଶନ ଶୁଭାରମ୍ଭ କରିଥିଲେ। ପ୍ରାୟ 5 କିଲୋମିଟର ରାସ୍ତାରେ 1600ରୁ ଅଧିକ ଚାରା ଲାଗିଥିଲେ ମଧ୍ୟ ଆଜି ସୁଦ୍ଧା ମାତ୍ର 100ରୁ 200 ଗଛ ବଞ୍ଚିଛି। ଏହାର ରକ୍ଷଣାବେକ୍ଷଣ କିଏ କରୁଛି ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ସଞ୍ଜୀବ କୁମାର ଯେତେବେଳେ ଥିଲେ ଡିଏଫଓ ଏଠି, ସେ ସମୟରେ ଗ୍ରୀନ ସମ୍ବଲପୁର ବୋଲିକରି, ଗ୍ରୀନ ମହାନଦୀ ସମ୍ବଲପୁର ବୋଲିକରି ଗୋଟେ ଯୋଜନା ଆରମ୍ଭ କରିଥିଲେ, ବହୁତ ଖର୍ଚ୍ଚ ହୋଇଥିଲା, ରେଲି ଫେଲି ବି କରିଥିଲେ, ବହୁତ ଖର୍ଚ୍ଚ ଯେଉଁ ହିସାବରେ ହୋଇଥିଲା ତାର RTI ବି ବହୁ ଜଣ ମାଗିଛନ୍ତି, ବହୁତ ଖର୍ଚ୍ଚ ହେଇଛି, କିନ୍ତୁ କାମ ସେଠି ଆଖି ଦୃଶ୍ୟା କିଛି ନାହିଁ। ରାଜ୍ୟ ସରକାର ତାକୁ ଗ୍ରୀନ ମହାନଦୀ ମିଶନ କହୁଛନ୍ତି, ଆପଣମାନେ ତାକୁ ଗ୍ରୀନ ମହାନଦୀ ମିଶନ କହୁଛନ୍ତି, ମୋ ଭାଷାରେ ସେଟା ହେଉଛି କ୍ରିମ୍ ମହାନଦୀ ମିଶନ। ସେଟା ସରକାର କ୍ରିମ୍ ଲଗେଇକି ଖାଇଗଲେ ସବୁ ପଇସାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଙ୍ଗଲ ବୃଦ୍ଧି ପାଇଁ ରାଜ୍ୟରେ ବନୀକରଣ ଯୋଜନାରେ ସବୁଜ ବଳୟ ବୃଦ୍ଧି, ସବୁଜ ମହାନଦୀ ମିଶନ, ଆମ ଜଙ୍ଗଲ ଯୋଜନା, ଓଡ଼ିଶା ବନ୍ୟାଞ୍ଚଳ ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ବେଳେ ଗତ 3 ବର୍ଷରେ 852 କୋଟି ଖର୍ଚ୍ଚ ହୋଇଛି। ଗତ 3 ବର୍ଷରେ ସବୁଜ ବଳୟ ବୃଦ୍ଧି ପାଇଁ 79,667 ହେକ୍ଟରରେ ବୃକ୍ଷରୋପଣ କରାଯାଇଥିବା ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ମାତ ବିଧାନସଭାରେ ତଥ୍ୟ ରଖିଛନ୍ତି। ସବୁଠୁ ଚିନ୍ତାଜନକ ତଥ୍ୟ ହେଲା ଗତ 5 ବର୍ଷରେ 94 ବନୀକରଣ ଦୁର୍ନୀତି ଅଭିଯୋଗ ଆସିଥିବା ମନ୍ତ୍ରୀ ସ୍ୱୀକାର କରିଛନ୍ତି। ବଡ଼ ପ୍ରଶ୍ନ, କାହିଁକି ସବୁ ଦୁର୍ନୀତିରେ ଏଯାଏଁ ତଦନ୍ତ ହୋଇନି? ଯଦି ବନୀକରଣ ଯୋଜନାରେ ଏଭଳି ଦୁର୍ନୀତି ହୁଏ, ମହାନଦୀ ମିଶନ ସଫଳ ହେବ ତ? ବୌଦ୍ଧରୁ ସୀତାକାନ୍ତ ସିଂ, ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ସହ ସମ୍ବଲପୁରରୁ ମଳୟ ଭୋଇ ଓ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।